ନମସ୍କାର ସୁପ୍ରଭାତ ମୁଁ ଜ୍ୟୋତିର୍ବିଦ ଡକ୍ଟର ରାଜକିଶୋର ପାଣି ଆପଣମାନଙ୍କୁ ସ୍ୱାଗତ କରୁଛି ଭାଗ୍ୟ ଭବିଷ୍ୟତ ଲାଇଭକୁ ଦର୍ଶକ ବନ୍ଧୁ ଆପଣମାନେ ପ୍ରତ୍ୟେକ ଦିନ ଆମକୁ କଲ୍ କରୁଛନ୍ତି ଆଜି ନୂତନ ସପ୍ତାହ ଆପଣଙ୍କର ଆଜି ଫାଷ୍ଟ ସୋମବାର ଆପଣଙ୍କର ଆପଣ ଯଦି ଆପଣଙ୍କର କିଛି ପ୍ରଶ୍ନ ରହୁଛି ସମସ୍ୟା ରହୁଛି ତାହେଲେ ଆପଣ ଆମକୁ କଲ୍ କରନ୍ତୁ କଲ୍ କରିବା ପୂର୍ବରୁ ଆପଣ ଆପଣଙ୍କର ସଠିକ୍ ଜନ୍ମ ତାରିଖ ଜନ୍ମ ସମୟ ଏବଂ ଜନ୍ମସ୍ଥାନ ଆମକୁ କୁହନ୍ତୁ ଆମେ ଆପଣଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବୁ ଦର୍ଶକ ବନ୍ଧୁ ଯେମିତିକି ଆପଣ ଜାଣିଛନ୍ତି ପ୍ରତ୍ୟେକ ଦିନ କିଛି ନା କିଛି ସମସ୍ୟାକୁ ନେଇ ଆମେ ଆଲୋଚନା କରୁଛନ୍ତି ଯେମିତିକି ବର୍ତ୍ତମାନ ଶିକ୍ଷା ବୃତ୍ତି ଚାକିରିକୁ ନେଇକି ଆମେ ଆଲୋଚନା କରୁଛନ୍ତି ଶିକ୍ଷା ବିଷୟରେ ବିଶେଷ କରି କ୍ୟାରିୟର୍କୁ ନେଇକି ଗତ ସପ୍ତାହରେ ଆମେ ଆଲୋଚନା କରୁଥିଲେ ଏହି ସପ୍ତାହରେ ମଧ୍ୟ ବର୍ତ୍ତମାନ ସପ୍ତାହରେ ଆପଣ ବର୍ତ୍ତମାନ କ୍ୟାରିୟର୍କୁ ନେଇକି ଆମେ ସକ୍ସେସଫୁଲ୍ କ୍ୟାରିୟର୍ ଇନ୍ ଫରେନ୍ ଏ ବିଷୟରେ ଆଲୋଚନା କରିବା ଏ ବିଷୟ ଉପରେ ଆଲୋଚନା କରିବା ସକ୍ସେସଫୁଲ୍ କ୍ୟାରିୟର୍କୁ ଦେଖିବାକୁ ଗଲେ ଆପଣଙ୍କୁ ଯେତେବେଳେ ଫରେନ୍ରେ ଆପଣ କରୁଛନ୍ତି ଆବ୍ରଡ଼୍ରେ ଆପଣ ଯିବା ପାଇଁ ଇଚ୍ଛା କରୁଛନ୍ତି ସେଥିପାଇଁ ଆପଣ ବିଶେଷ କରି ଦେଖନ୍ତୁ ଆପଣଙ୍କ ଜାତକରେ ଲଗ୍ନ ଲଗ୍ନ କେତେ ଷ୍ଟ୍ରଙ୍ଗ୍ ଅଛି ଲଗ୍ନାଧିପତି କେତେ ଷ୍ଟ୍ରଙ୍ଗ୍ ଅଛି ଆପଣ ନିଜେ ଲଗ୍ନର ଅର୍ଥ ସେଲ୍ଫ ଆପଣ ନିଜେ ତ ଲଗ୍ନ ଲଗ୍ନାଧିପତି ଯେତେବେଳେ ଆପଣଙ୍କର ଷ୍ଟ୍ରଙ୍ଗ୍ ଅଛି ତାହେଲେ ଆପଣଙ୍କର ୱିଲ୍ ପାୱାର୍ ବହୁତ ଷ୍ଟ୍ରଙ୍ଗ୍ ରହିଥାଏ ବିଶେଷ କରି ଯେତେବେଳେ ଫରେନ୍ ଯାଉଛନ୍ତି ଫରେନ୍ ହାଉସ୍ ଆପଣଙ୍କର ଟୁଏଲ୍ଥ ହାଉସ୍ ଟୁଏଲ୍ଥ ହାଉସ୍ର ଲର୍ଡ଼ ଯେତେବେଳେ ଷ୍ଟ୍ରଙ୍ଗ୍ ଅଛି ନାଇନ୍ଥ ହାଉସ୍ ଆପଣଙ୍କର ଫରେନ୍ରେ ସେଟେଲମେଣ୍ଟ ଆପଣଙ୍କୁ ଦେବ ଯାହା ବି ଆପଣ ଫରେନ୍ ସର୍ଭିସ୍ ପାଇଁ ଇଚ୍ଛା ରଖିଛନ୍ତି ଫରେନ୍ରେ କ୍ୟାରିୟର୍ କରିବା ପାଇଁ ଇଚ୍ଛା ରଖିଛନ୍ତି ତ ତା'ର ଲଙ୍ଗିବିଟି ଆପଣଙ୍କୁ ନାଇନ୍ଥ ହାଉସ୍ରୁ ଆପଣଙ୍କୁ ମିଳିଥାଏ ନାଇନ୍ଥ ହାଉସ୍ ମଧ୍ୟ ଭାଗ୍ୟ ଫରେନ୍ର ସେଟେଲମେଣ୍ଟ ହାଉସ୍ ହେଉଛି ନାଇନ୍ଥ ହାଉସ୍ ନାଇନ୍ଥ ହାଉସ୍ ଆପଣଙ୍କର ଯେତେବେଳେ ଫରେନ୍ ସେଟେଲମେଣ୍ଟ ଦେଖୁଛନ୍ତି ନିହାତି ଦେଖନ୍ତୁ ନାଇନ୍ଥ ହାଉସ୍ର ଲର୍ଡ଼ର ପୋଜିସନ୍ କେମିତି ଅଛି ଦେଖନ୍ତୁ ଟୁଏଲ୍ଥ ହାଉସ୍ ଫରେନ୍ ହାଉସ୍ ସ୍ପେସିଆଲି ଫରେନ୍ ହାଉସ୍ ଟୁଏଲ୍ଥ ହାଉସ୍ର ଲର୍ଡ଼ କେମିତି ପୋଜିସନ୍ ଅଛି ହରସ୍କୋପ୍ରେ ଯେତେବେଳେ ଲଗ୍ନ ଲଗ୍ନାଧିପତି ଟୁଏଲ୍ଥ ହାଉସ୍ରେ ପୋଜିସନ୍ ରଖୁଛି ଆପଣ ଫରେନ୍କୁ ଯିବା ପାଇଁ ଫରେନ୍ରେ ଏଜୁକେସନ୍ କରିବା ପାଇଁ ଇଚ୍ଛା କରିଥାନ୍ତି ବର୍ତ୍ତମାନ ଜଣେ କଲର୍ ଯୋଡ଼ି ହେଇଛନ୍ତି ଆମ ସହିତ କଟକରୁ ତାଙ୍କ ସହିତ କଥା ହେବା ହ୍ୟାଲୋ ନମସ୍କାର ମ୍ୟାଡ଼ାମ୍ କୁହନ୍ତୁ କାହା ବିଷୟରେ ଜାଣିବେ ଆଜ୍ଞା ନଅ ଚାରି ଉଣେଇଶହ ତେଷଠି ଆଜ୍ଞା ଟାଇମ୍ କୁହନ୍ତୁ ମ୍ୟାଡ଼ାମ୍ ସକାଳ ପାଞ୍ଚଟା ତିନି ମିନିଟ୍ ଆଉ କେମିତି ଦେହ ପା ଟିକେ ରହିବ ଆଉ ଦେହ ପା ଟିକେ ଭଲ ରହୁନି କେମିତି କ'ଣ ରହିବ ଟିକେ କହିବେ ସ୍ଥାନ କୁହନ୍ତୁ ମ୍ୟାଡ଼ାମ୍ ଜନ୍ମସ୍ଥାନ ସ୍ଥାନ ବିହାର ଠିକ୍ ଅଛି ସ୍ୱାସ୍ଥ୍ୟ ବିଷୟରେ ଜାଣିବେ ଆଜ୍ଞା ଠିକ୍ ଅଛି ଆଜ୍ଞା ହରସ୍କୋପ୍ ଦେଖିବା ଲଗ୍ନ ମୀନ ଲଗ୍ନ ଲଗ୍ନାଧିପତି ଆପଣଙ୍କର ବୃହସ୍ପତି ଲଗ୍ନର ପୋଜିସନ୍ ରଖୁଛି ସୂର୍ଯ୍ୟର କଞ୍ଜକ୍ସନ୍ ଅଛି ସୂର୍ଯ୍ୟ ବୃହସ୍ପତିର ଯୋଗ ହେଉଛି ବହୁତ ଭଲ ଯୋଗ କିନ୍ତୁ ଲଗ୍ନ ଉପରେ ଶନିର ପ୍ରଭାବ ରହୁଛି ଶନିର ଦୃଷ୍ଟି ରହୁଛି କାହିଁକି ନା ମୀନ ଲଗ୍ନ ପାଇଁ ଶନି ଆପଣଙ୍କର ଟୁଏଲ୍ଥ ହାଉସ୍ର ଆପଣଙ୍କର ଇଲେଭେନ୍ଥ ହାଉସ୍ର ଲର୍ଡ଼ ଶନି ଇଲେଭେନ୍ଥ ହାଉସ୍ର ପୋଜିସନ୍ ରଖୁଛି କେତୁ ସହିତ କଞ୍ଜକ୍ସନ୍ ଅଛି ଶନି ଆପଣଙ୍କର ଲଗ୍ନାଧିପତିକୁ ପୂର୍ଣ୍ଣ ଦୃଷ୍ଟି ଦେଉଛି ସ୍ୱାସ୍ଥ୍ୟଗତ ପ୍ରୋବ୍ଲେମ୍ ଲାଗି ରହୁଛି ବର୍ତ୍ତମାନ ଶନିରେ ବୃହସ୍ପତି ମଧ୍ୟ ଚାଲିଛି ବର୍ତ୍ତମାନ 2022 ଆପଣଙ୍କର ସେପ୍ଟେମ୍ବର ପର୍ଯ୍ୟନ୍ତ ଶନିରେ ବୃହସ୍ପତି ରହିବ କାହିଁକିନା ଲଗ୍ନାଧିପତି ବୃହସ୍ପତିକୁ ଶନିର ଯେହେତୁ ଦୃଷ୍ଟି ରହୁଛି ସେଥିପାଇଁ ଆପଣଙ୍କ ହେଲ୍ଥ ଅସୁବିଧା ରହୁଛି ହେଲ୍ଥ ଖରାପ ରହୁଛି ବର୍ତ୍ତମାନ ଗୋଟେ ପ୍ରତିକାର ଆପଣ କରନ୍ତୁ ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ଗୋଟେ ୟେଲୋ ଟୋପାସ୍ ପିନ୍ଧନ୍ତୁ ଯେଉଁଟାକି 5 କ୍ୟାରେଟ୍ର ହେଲ୍ଥ ପାଇଁ କ୍ୟାରିୟର୍ ପାଇଁ ଆପଣଙ୍କୁ ବହୁତ ଭଲ ରହିବ ଫ୍ୟୁଚର୍ ବହୁତ ଭଲ ଅଛି ବହୁତ ଭଲ ରହିବ ଆପଣଙ୍କର କ୍ୟାରିୟର୍ ଆଉ ଜଣେ କଲର୍ ଯୋଡ଼ି ଅଛନ୍ତି କେଉଁଝରରୁ ତାଙ୍କ ସହିତ କଥା ହେବା ହ୍ୟାଲୋ ଆଜ୍ଞା ନମସ୍କାର ଆଜ୍ଞା ନମସ୍କାର ଆଜ୍ଞା ସାର୍ କୁହନ୍ତୁ କାହା ବିଷୟରେ ଜାଣିବେ ମୋ ପୁଅ ବିଷୟରେ ଜାଣିବାକୁ ଚାହୁଁଛି ସାର୍ କୁହନ୍ତୁ ପୁଅର ଜନ୍ମ ତାରିଖ କୁହନ୍ତୁ ବାବୁଶ୍ୟାମ ବଳ ଆଜ୍ଞା ଜନ୍ମ ତାରିଖ କୁହନ୍ତୁ ସାର୍ 7/2/2013 7 ଫେବୃଆରୀ 2013 ଆଜ୍ଞା ଆଜ୍ଞା 5:45 ସକାଳ ତ ଆଜ୍ଞା ଆଜ୍ଞା ସକାଳ ନା ସନ୍ଧ୍ୟା ଆଜ୍ଞା ସକାଳ ସକାଳ ଆଜ୍ଞା ପ୍ଲେସ୍ କୁହନ୍ତୁ ଜନ୍ମସ୍ଥାନ କେନ୍ଦୁଝର ମେଡିକାଲରେ ପ୍ରଶ୍ନ କୁହନ୍ତୁ ସାର୍ ପ୍ରଶ୍ନ ତ ପାଠ ପଢାରେ ଟିକେ ମନ ଦେଉନି କିଛି ନାହିଁ ସେମିତି ଆଉ ଠିକ୍ ଅଛି ସାର୍ ଅଧିକ ହେଉଛି ଆଜ୍ଞା ଆଜ୍ଞା ଛୋଟ ପିଲା ଆଜ୍ଞା ଦୁଷ୍ଟ ହେବ କିଛି ଅସୁବିଧା ନାହିଁ ହରସ୍କୋପ୍ ଦେଖିବା ବର୍ତ୍ତମାନ ଲଗ୍ନ ଆମେ ଦେଖିବା ଧନୁଲଗ୍ନ ଧନୁରାଶି ଲଗ୍ନାଧିପତି ବୃହସ୍ପତି ଆପଣଙ୍କର 6th ହାଉସ୍ରେ ପୋଜିସନ୍ ରଖୁଛି ବହୁତ ଭଲ ଯୋଗ ବହୁତ ଭଲ ପିଲା ମଧ୍ୟ ଯେହେତୁ ଧନୁରାଶି ଆପଣଙ୍କର ଧନୁରାଶି ଲର୍ଡ଼ ବୃହସ୍ପତି ବହୁତ ଭଲ କଣ୍ଡିସନ୍ ଅଛି ବୃହସ୍ପତିର ଦଶା ବର୍ତ୍ତମାନ ଆପଣଙ୍କର ଆସିବ ଆଗକୁ ବହୁତ ଭଲ ସମୟ ଅଛି 2021 ମାର୍ଚ୍ଚ ପରେ ପରେ ବହୁତ ଭଲ ସମୟ ଆସିବ ଯେହେତୁ ଚନ୍ଦ୍ର ଦୁର୍ବଳ ଅଛି ଅମାବାସ୍ୟା ପାଖାପାଖି ପିଲା ଜନ୍ମ ହୋଇଛି ସେଥିପାଇଁ ଟିକେ ଫିକିଲନେସ୍ ରହୁଛି ଟିକେ କନ୍ସେଣ୍ଟ୍ରେସନ୍ ଅଭାବ ରହୁଛି କିନ୍ତୁ ଯାହା ବି ପଢ଼ିବ ମନେ ରଖିବ କନ୍ସେଣ୍ଟ୍ରେସନ୍ ଟିକେ ଲେକ୍ ରହୁଛି ଗୋଟେ ପ୍ରତିକାର ଆପଣ କରନ୍ତୁ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ମୁନ୍ ଷ୍ଟୋନ୍ ପିନ୍ଧାନ୍ତୁ ବହୁତ ଭଲ ରହିବ ପ୍ରତ୍ୟେକ ସୋମବାର ଦିନ ଆପଣ କଞ୍ଚା କ୍ଷୀର ଶିବଲିଙ୍ଗର ଚଢ଼ାନ୍ତୁ ବର୍ତ୍ତମାନ ସମୟ ଶୁକ୍ରରେ ଚନ୍ଦ୍ର ଚାଲିଛି ଟିକେ ଷ୍ଟ୍ରଗଲ୍ କରୁଛି ପିଲା ସ୍ୱାସ୍ଥ୍ୟଗତ ପ୍ରୋବ୍ଲେମ୍ ମଧ୍ୟ ରହୁଛି ଥଣ୍ଡାକୁ ନେଇକି ସମସ୍ୟା କିଛି କ୍ରିଏଟ୍ ହେଉଛି ଫ୍ୟୁଚର୍ ବହୁତ ଭଲ ଅଛି କ୍ୟାରିୟର୍ ବହୁତ ଭଲ ଅଛି ପିଲାର ଆଉ ଜଣେ କଲର୍ ଯୋଡ଼ି ହେଇଛନ୍ତି ଆମ ସହିତ ବରଗଡ଼ରୁ ତାଙ୍କ ସହିତ କଥା ହେବା ହ୍ୟାଲୋ ହ୍ୟାଲୋ ହ୍ୟାଲୋ
ଆଜ୍ଞା ସାର୍ କୁହନ୍ତୁ, କାହା ବିଷୟରେ ଜାଣିବେ? ମୋ ବିଷୟରେ ଜାଣିବାର ଅଛି ସାର୍। ସାର୍ ସାର୍ ଆପଣଙ୍କ ଜନ୍ମ ତାରିଖ କୁହନ୍ତୁ। 8/7/86। ଆଉ ଥରେ କୁହନ୍ତୁ ସାର୍। 8/7/86। 8/7 ଜୁଲାଇ 87। 87 ଠିକ ତ? ହଁ ସାର୍। ଜନ୍ମ ସମୟ କୁହନ୍ତୁ। ଜନ୍ମ ସମୟ 5ଟା ସାର୍। ସକାଳ 5ଟା? ହଁ ସକାଳ 5ଟା। ତ ଆଜ୍ଞା ସନ୍ଧ୍ୟା 5ଟାରେ। ଆଜ୍ଞା ପ୍ଲେସ୍ କୁହନ୍ତୁ, ଜନ୍ମସ୍ଥାନ? ଘରେ। ଘର ଆଜ୍ଞା କୋଉଠି? ବରଗଡ଼। ବରଗଡ଼ ଠିକ। ପ୍ରଶ୍ନ କୁହନ୍ତୁ। ମୋର କିଛି ଭଲରେ ଚାଲୁନି ସାର୍। ଆଜ୍ଞା ଆଜ୍ଞା କ'ଣ ଜାଣିବେ କୁହନ୍ତୁ? ଜାଣିବାର ଅଛି। ଠିକ ଅଛି ସାର୍, ହରୋସ୍କୋପ୍ ଦେଖିବା। ଆପଣଙ୍କ ଲଗ୍ନ ମିଛା ଲଗ୍ନ, ଲଗ୍ନାଧିପତି ମଙ୍ଗଳ ଆପଣଙ୍କ ହରୋସ୍କୋପ୍ରେ 9th ହାଉସ୍ରେ ପୋଜିସନ୍ ରଖୁଛି। ନିଚ ଅବସ୍ଥାରେ ଅଛି ଆପଣଙ୍କର ମଙ୍ଗଳ, ଯେହେତୁ ନିଚ ଅବସ୍ଥାରେ ଅଛି କନଫିଡେନ୍ସ ଟିକେ କମ୍ ରହିବ ଆପଣଙ୍କୁ। ଲଗ୍ନାଧିପତି ଆପଣଙ୍କର ମଙ୍ଗଳ ଯେହେତୁ ନିଚ ଅଛି, ଆପଣଙ୍କ ଡିସ୍ପୋଜିଟର ଚନ୍ଦ୍ର ମଧ୍ୟ ଲଗ୍ନରେ ଆପଣଙ୍କ ନିଚ ଅବସ୍ଥାରେ ଅଛି। ଶନିର କଞ୍ଜେକ୍ସନ୍ ଅଛି, ଶନି ମଧ୍ୟ ବକ୍ରି ଅଛି, ଯାହା ବି ଆପଣ ପ୍ରୋସେସ୍ କରୁଛନ୍ତି ସବୁ ଲେଟ୍ ହେଉଛି। ମାନସିକ ସ୍ଥିତି ମଧ୍ୟ ଷ୍ଟ୍ରେସ୍ ରହୁଛି, ଆପଣଙ୍କୁ ଷ୍ଟ୍ରେସ୍ଫୁଲ୍ ରହୁଛି, ମାନସିକ ଅସ୍ଥିରତା ରହୁଛି, ବହୁତ ଶୀଘ୍ର ଟେନସନ୍ ନେଇଯାଉଛନ୍ତି। ବର୍ତ୍ତମାନ ସମୟ ଶୁକ୍ରରେ ମଙ୍ଗଳ ଚାଲିଛି, ଶୁକ୍ର ଆପଣଙ୍କ 7th ହାଉସ୍ର ଲଟ୍, 12th ହାଉସ୍ର ଲଟ୍, ଶୁକ୍ରର ପୋଜିସନ୍ 8th ହାଉସ୍ରେ ରହୁଛି, ଟିକେ ନେଗେଟିଭ୍ ରହୁଛି ସମୟ ବର୍ତ୍ତମାନ ଆପଣଙ୍କର, ଯାହା ସମୟ ବହୁତ ଭଲ ଆସିବ 2020 ନଭେମ୍ବର ପରେ ପରେ, 30 ନଭେମ୍ବର 2020 ପରେ ପରେ ବହୁତ ଭଲ ଆସିବ। ଗୋଟେ ପ୍ରତିକାର ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର ଗୋଟେ ୟେଲୋ ସାଫେୟାର ପିନ୍ଧନ୍ତୁ, 5 କ୍ୟାରେଟର ଆପଣଙ୍କ କ୍ୟାରିୟର ପାଇଁ ବହୁତ ଭଲ, ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ଗୋଟେ ପ୍ରତିକାର ମଧ୍ୟ କରନ୍ତୁ, ପ୍ରତ୍ୟେକ ଶନିବାର ଦିନ ଶିବଲିଙ୍ଗରେ କଞ୍ଚା କ୍ଷୀର ଚଢ଼ାନ୍ତୁ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ। ପ୍ରତ୍ୟେକ ଦିନ ଶନିଙ୍କ ବୀଜ ମନ୍ତ୍ର ଜପ କରନ୍ତୁ, ଓଂ ଖାଂ ଖିଂ ଖୌଂ ଶ ଶନିଶ୍ଚରାୟ ନମଃ। ବ୍ଲାକ୍ କଲର୍କୁ ଏଭଏଡ଼ କରନ୍ତୁ, ଫ୍ୟୁଚର ବହୁତ ଭଲ ଅଛି ଆପଣଙ୍କର। ଆଉ ଜଣେ କଲର୍ ଯୋଡ଼ିଛନ୍ତି ଢେଙ୍କାନାଳରୁ, ତାଙ୍କ ସହିତ କଥା ହେବା। ହ୍ୟାଲୋ ନମସ୍କାର ସାର୍। ଆଜ୍ଞା ନମସ୍କାର ସକାଳ। ଆଜ୍ଞା ହଁ ସାର୍ ଠିକ ଅଛି, ଠିକ ଅଛି ସାର୍। ଆପଣ ଜନ୍ମସ୍ଥାନ କୁହନ୍ତୁ। ଢେଙ୍କାନାଳ। ଆଜ୍ଞା ପ୍ରଶ୍ନ କୁହନ୍ତୁ ସାର୍। ସାର୍ ପ୍ରଶ୍ନ କ'ଣ କି, ବର୍ତ୍ତମାନ କିଛି କର୍ମସଂସ୍ଥା କିଛି ମିଳିପାରୁନି ମୋତେ, ମାନେ ଯେଉଁ ସଂସ୍ଥାରେ ଥିଲି ତ ସେ ଛାଡ଼ିଦେଲି, ବର୍ତ୍ତମାନ ଗୋଟେ ଜାଗାରେ କାମ ଦେଖିବାକୁ ଯାଉଛି କିନ୍ତୁ କାମ ଧନ୍ଦା କିଛି ମିଳୁନି ମୋତେ। କୋଉ ଫିଲ୍ଡକୁ ଯାଇଛନ୍ତି ସାର୍ ଆପଣ, କ'ଣ ପଢ଼ିଛନ୍ତି? ନାଇଁ ସାର୍ ବେଶୀ ବେଶୀ ନାହିଁ। କ'ଣ କରୁଥିଲେ ସାର୍? ସାର୍ ଗୋଟେ କମ୍ପାନୀରେ କାମ କରୁଥିଲି, ଲକ୍ଡାଉନ୍ ବିଷୟରେ ଛାଡ଼ିଲା ପରେ ଆଉ କାହିଁ କେଉଁଠି କାମ କରୁଛି, ସେଥିପାଇଁକା ଆର୍ଥିକ ଅବସ୍ଥା ବହୁତ ଖରାପ ଚାଲିଛି, ତ କହିଲି ସେଇଥିପାଇଁ କ'ଣ ଅଛି। ଠିକ ଅଛି ସାର୍, ଆପଣ ହରୋସ୍କୋପ୍ ଦେଖିବେ, ଆପଣଙ୍କର ମୀନ ଲଗ୍ନ, ଆପଣଙ୍କର ଲଗ୍ନାଧିପତି ବୃହସ୍ପତି 3rd ହାଉସ୍ରେ ଅଛି, ବହୁତ ଭଲ ପରିଶ୍ରମୀ ଆପଣ ରହିବେ। ଆପଣଙ୍କର ବିଛା ରାଶି, ଅନୁରାଧା ନକ୍ଷତ୍ର ବିଛା ରାଶି, ବହୁତ ଭଲ ହରୋସ୍କୋପ୍ ଆପଣଙ୍କର। ଚନ୍ଦ୍ରର ପୋଜିସନ୍ ଆପଣଙ୍କର 5th ହାଉସ୍ର ଲର୍ଡ଼, 9th ହାଉସ୍ର ପୋଜିସନ୍ ରଖୁଛି, ବହୁତ ଭଲ ଯୋଗ ରହୁଛି। ବର୍ତ୍ତମାନ ସମୟ କିନ୍ତୁ ଶୁକ୍ରରେ, ଶୁକ୍ରରେ ରାହୁ ଚାଲିଛି, ଟିକେ ନେଗେଟିଭ୍ ସମୟ ଅଛି। ବର୍ତ୍ତମାନ ଯାହା ବି ଆପଣ ଟ୍ରାଏ କରୁଛନ୍ତି ସକ୍ସେସ୍ ପାଇବେ। 23 ଅକ୍ଟୋବର 2020 ପରେ ପରେ ବହୁତ ଭଲ ସମୟ ଆସୁଛି ଆପଣଙ୍କର। ଶୁକ୍ରରେ, ଶୁକ୍ରରେ ଆପଣଙ୍କୁ ବୃହସ୍ପତି ରହୁଛି, ବହୁତ ଭଲ ସମୟ ଆସିବ। ଟିକେ ହେଲ୍ଥ ରିଲେଟେଡ୍ ଇସ୍ୟୁ ଆସୁଛି ଆପଣଙ୍କୁ, କାହିଁକିନା 8th ହାଉସ୍ର ଲର୍ଡ଼ର ସମୟ ଆସୁଛି, 3rd ହାଉସ୍ର ଲର୍ଡ଼ର ଆପଣଙ୍କୁ ଚାଲିଛି ବର୍ତ୍ତମାନ ସମୟ, ସେଥିପାଇଁ ଆପଣ ଷ୍ଟ୍ରଗଲ୍ କରୁଛନ୍ତି। ବର୍ତ୍ତମାନ ସମୟ ଆସିବ 23 ଅକ୍ଟୋବରରୁ, ବହୁତ ଭଲ ସମୟ ଆପଣଙ୍କୁ ଆସୁଛି, ବହୁତ ଭଲ ରହିବ ଫ୍ୟୁଚର ଏବଂ କ୍ୟାରିୟର। ଗୋଟେ କ୍ୟାରିୟର ପାଇଁ, ଫ୍ୟୁଚର ପାଇଁ ଗୋଟେ ପ୍ରତିକାର କରନ୍ତୁ, ଆପଣ ଗୋଟେ ୟେଲୋ ସାଫେୟାର ପିନ୍ଧନ୍ତୁ, ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗରରେ, ବହୁତ ଭଲ ଅଛି ଆପଣଙ୍କର ଫ୍ୟୁଚର ଏବଂ କ୍ୟାରିୟର। ଆଉ ଜଣେ କଲର୍ ଯୋଡ଼ିଛନ୍ତି ଆମ ସହିତ, ତାଙ୍କ ସହିତ କଥା ହେବା। ହ୍ୟାଲୋ ନମସ୍କାର। ଆଜ୍ଞା କା ବିଷୟରେ ଜାଣିବେ ମ୍ୟାଡାମ? ଆଜ୍ଞା ମୋ ବିଷୟରେ ଜାଣିବା ପାଇଁ ଚାହୁଁଛି। ମ୍ୟାଡାମ କୁହନ୍ତୁ, ଆପଣ ଜନ୍ମ ତାରିଖ କୁହନ୍ତୁ। ମୋର ଜନ୍ମ ତାରିଖ ହଉଛି 5 ଏପ୍ରିଲ୍ 1994। 5 ଏପ୍ରିଲ୍? ଆଜ୍ଞା ଆଜ୍ଞା ଆଜ୍ଞା। ସମୟ କୁହନ୍ତୁ। 5/4/1994। ସମୟ ସାର୍ ମୁଁ କହିପାରିବିନି, କିନ୍ତୁ ଜନ୍ମ ମୋର ମଙ୍ଗଳବାର ହେଇଥିଲା, ଆଉ ସ୍ଥାନ ଯାଜପୁର। କେତେବେଳେ ଜନ୍ମ ହୋଇଛନ୍ତି ସେଇଟା ସାର୍ ମୁଁ ତ କନଫର୍ମ ନୁହଁ। ଆଜ୍ଞା ଦୟାକରି ଆପଣ ଆମକୁ ସମୟ ଦେଲେ ହିଁ ଆମେ ଦେଖିପାରିବୁ, ଠିକ୍ ଅଛି ଆଜ୍ଞା? କାହିଁକିନା ଲଗ୍ନ ଭୁଲ ହେବ, ଆପଣ ଯଦି ସମୟ ଆମକୁ ନ ଦେବେ ତାହେଲେ ଲଗ୍ନ ଭୁଲ ହେବ, ପ୍ରେଡିକ୍ସନ୍ରେ ଆମକୁ ଅସୁବିଧା ହେବ, ଠିକ୍ ଅଛି? ଆଉ ଥରେ ଆପଣ କନଫର୍ମ ହୁଅନ୍ତୁ, କନଫର୍ମ ହେଇକି ଆମକୁ କଲ୍ କରନ୍ତୁ।
ତ ସେମ୍ ଜିନିଷ ଯେମିତିକି ଆମେ କ୍ୟାରିୟରକୁ ନେଇକି ଆଲୋଚନା କରୁଛନ୍ତି ଏଇ ସପ୍ତାହରେ, ଯେମିତିକି ସକ୍ସେସଫୁଲ୍ କ୍ୟାରିୟର ଇନ୍ ଫରେନ୍, ତାକୁ ଦେଖିବାକୁ ହେଲେ ଆପଣଙ୍କୁ ଦେଖନ୍ତୁ ଆପଣଙ୍କର ଲଗ୍ନ କେତେ ଷ୍ଟ୍ରଙ୍ଗ ଅଛି। ଲଗ୍ନ ଯଦି ବହୁତ ଷ୍ଟ୍ରଙ୍ଗ ଅଛି ତାହେଲେ ୱିଲ୍ ପାୱାର ବହୁତ ଭଲ ରହିବ। ଲଗ୍ନାଧିପତି ଯଦି ଆପଣଙ୍କୁ 12th ହାଉସ୍ରେ ଅଛି ତାହେଲେ ଆପଣଙ୍କୁ ସବୁବେଳେ ଇଚ୍ଛା ରହିବ ମୁଁ କେମିତି ଫରେନ୍ରେ ଆପଣଙ୍କୁ ପଢ଼ିବି, କ୍ୟାରିୟର କରିବି, ଫ୍ୟୁଚର୍ରେ ମୁଁ ସେଟେଲ୍ ହେବି। ତ ଆପଣଙ୍କ ହରୋସ୍କୋପ୍ରେ ଦେଖନ୍ତୁ ଆପଣଙ୍କର ଲଗ୍ନ କେତେ ଷ୍ଟ୍ରଙ୍ଗ ଅଛି, 12th ହାଉସ୍ କେତେ ଷ୍ଟ୍ରଙ୍ଗ ଅଛି, 9th ହାଉସ୍ କେତେ ଷ୍ଟ୍ରଙ୍ଗ ଅଛି, 3rd ହାଉସ୍ କେତେ ଷ୍ଟ୍ରଙ୍ଗ ଅଛି ଯଦି ଦେଖିବେ ଆପଣ କନଫର୍ମ ହୋଇପାରିବେ। ଆପଣଙ୍କୁ ଫ୍ୟୁଚର୍ରେ ଫରେନ୍ରେ ଆପଣଙ୍କୁ ସର୍ଭିସ୍ ଅଛି, ଫରେନ୍ରେ ଆପଣଙ୍କ ଏଜୁକେସନ୍ ଅଛି। ତ ଏଇସବୁ ଜିନିଷକୁ ଆପଣ ଯଦି ଦେଖିବେ କନଫର୍ମ ହେବା ପାଇଁ, କନଫର୍ମେସନ୍ ପାଇଁ ଆପଣ ଦେଖନ୍ତୁ D9 ଚାର୍ଟରେ ଆପଣଙ୍କର ଲଗ୍ନ 12th ହାଉସ୍, 12th ହାଉସ୍ର ଲର୍ଡ଼କୁ ଭଲ ଭାବରେ ଦେଖନ୍ତୁ, ଦେଖିଲେ ଆପଣ କନଫର୍ମ ହୋଇପାରିବେ। ଆଉ ଜଣେ କଲର୍ ଯୋଡ଼ିଛନ୍ତି ଆମ ସହିତ, ତାଙ୍କ ସହିତ କଥା ହେବା। ହ୍ୟାଲୋ, ହ୍ୟାଲୋ, ଯାଜପୁରରୁ କହୁଛି। ଆଜ୍ଞା ସାର୍, କୁହନ୍ତୁ ସାର୍, କାହା ବିଷୟରେ ଜାଣିବେ? ନିଜ ବିଷୟରେ ଜାଣିବାକୁ ଚାହୁଁଛି। ସାର୍ କୁହନ୍ତୁ ଆପଣଙ୍କ ଜନ୍ମ ତାରିଖ କୁହନ୍ତୁ। November 13, 1992। November 13, 1992। ଆଜ୍ଞା ଆଜ୍ଞା, ଆପଣଙ୍କ ଜନ୍ମ ସମୟ କୁହନ୍ତୁ ସାର୍। ଜନ୍ମ ସମୟ 7:20 AM ସକାଳ। ପ୍ଲେସ୍ କୁହନ୍ତୁ, ଜନ୍ମସ୍ଥାନ? ଯାଜପୁର। ପ୍ରଶ୍ନ କୁହନ୍ତୁ ସାର୍। ପ୍ରଶ୍ନ ସାର୍, ମୁଁ ଭବିଷ୍ୟତ ବିଷୟରେ ଜାଣିବାକୁ ଚାହୁଁଛି। ମୋର ତ ବିଜନେସ୍ ବି ଅଛି, ଆମର ସରିଲାଣି ଏବେ, ମୁଁ ଟ୍ରାଏ କରୁଛି ଜର୍ଣ୍ଣାଲିଜିମ ଲାଇନ୍ରେ ଟ୍ରାଏ କରୁଛି, ତେଣୁକରି କ'ଣ ଭବିଷ୍ୟତ ହବ ଜାଣିବାକୁ ଚାହୁଁଛି। ଠିକ୍ ଅଛି, ଠିକ୍ ଅଛି ସାର୍। ଆପଣଙ୍କର ହରୋସ୍କୋପ୍ ଦେଖିବା, ଆପଣଙ୍କର ଲଗ୍ନ ବିଛା ଲଗ୍ନ, ଲଗ୍ନାଧିପତି ଆପଣଙ୍କର ମଙ୍ଗଳ 9th ହାଉସ୍ରେ ପୋଜିସନ୍ ରହୁଛି, ନୀଚ ଅଛି, କିନ୍ତୁ ନବାଂଶରେ ମଧ୍ୟ ନୀଚ ଅଛି, ଟିକେ ନେଗେଟିଭ୍ ରହୁଛି। ଯାହା ବି ଆପଣ କରୁଛନ୍ତି ସେଥିପାଇଁ ଟିକେ ମନୋବଳ ଆପଣଙ୍କର ଟିକେ କମିଯାଉଛି, କନଫିଡେନ୍ସ ଟିକେ କମ୍ ରହୁଛି, ଆପଣଙ୍କୁ ହେଲ୍ଥ ମଧ୍ୟ ଟିକେ ସମୟ ସମୟରେ ଅସୁବିଧା ରହୁଛି। ବର୍ତ୍ତମାନ ସମୟ ଆପଣଙ୍କର ବୃହସ୍ପତି ଦଶା ଚାଲିଛି, ବୃହସ୍ପତି ଆପଣଙ୍କ ହରୋସ୍କୋପ୍ରେ ବହୁତ ଭଲ ଅଛି, ବହୁତ ପଜିଟିଭ୍ ଅଛି। 2nd, 5th ହାଉସ୍ର ଲର୍ଡ଼ ବୃହସ୍ପତି ଇନକମ୍ ହାଉସ୍ରେ ଆପଣଙ୍କ ଅଛି, 11th ହାଉସ୍ରେ ବହୁତ ଭଲ ପଜିଟିଭ୍ ରହିବ। ଯାହା ବି ଡିଜାୟାର ଆପଣ ରଖିଛନ୍ତି ଫୁଲଫିଲ୍ ହେବ। ଆପଣ ଯାହା ବି ଟ୍ରାଏ କରୁଛନ୍ତି ଜର୍ଣ୍ଣାଲିଜିମ୍ ପାଇଁ ବହୁତ ଭଲ ଡିସିସନ୍ ଅଛି, ବହୁତ ଭଲ ଅଛି ଆପଣଙ୍କର। 10th ହାଉସ୍ର ଲର୍ଡ଼ ଆପଣଙ୍କର ସୂର୍ଯ୍ୟ କିନ୍ତୁ 12th ହାଉସ୍ରେ ନିଚ ଅବସ୍ଥାରେ ଅଛି, ନବାଂଶରେ ଶନି ସହିତ ଯୁକ୍ତ ଅଛି, ସେଥିପାଇଁ ଜବ୍ରେ ଟିକେ ଅସୁବିଧା ହେଉଛି। ଯାହା ବି ଆପଣ କ୍ୟାରିୟର କରୁଛନ୍ତି ବହୁତ କମ୍ ସମୟ ପାଇଁ କରୁଛନ୍ତି, ତାହାକୁ ଚେଞ୍ଜ କରୁଛନ୍ତି। ବିଜନେସ୍ ଆପଣ କରୁଛନ୍ତି ଯଦି କମ୍ ଇନଭେଷ୍ଟ କରନ୍ତୁ, କାହିଁକିନା ଆପଣଙ୍କ ମିଥୁନ ରାଶି ମୃଗଶିରା ନକ୍ଷତ୍ର, ମିଥୁନ ରାଶି 5/3, ବିଜନେସ୍ର କାରଗ୍ରହ ବୁଧ ଟିକେ ଆପଣଙ୍କର ୱିକ୍ ଅଛି। ବିଜନେସ୍ କରୁଛନ୍ତି କମ୍ ଇନଭେଷ୍ଟରେ କରନ୍ତୁ, ଜର୍ଣ୍ଣାଲିଜିମ୍ ପାଇଁ ଯାଇପାରିବେ। ଆପଣ ଯାହା ଟ୍ରାଏ କରୁଛନ୍ତି ସକ୍ସେସ୍ ହେବେ। 2020 ଆପଣଙ୍କୁ ଅକ୍ଟୋବର ପରେ ପରେ, 12 ଅକ୍ଟୋବର ଦେଖନ୍ତୁ, 12 ଅକ୍ଟୋବର 2020 ପରେ ପରେ ସକ୍ସେସ୍ ହେବେ। ସକ୍ସେସ୍ ପାଇଁ ଆପଣ ଗୋଟେ ପ୍ରତିକାର କରନ୍ତୁ, ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ଆପଣ ଗୋଟେ ୟେଲୋ ସଫେୟାର ପିନ୍ଧନ୍ତୁ, 5 କ୍ୟାରେଟ୍ର ବହୁତ ଭଲ ଅଛି। ଆପଣ ଜର୍ଣ୍ଣାଲିଜିମ୍ ପାଇଁ ଯାଉଛନ୍ତି, ବହୁତ ଭଲ ଆପଣଙ୍କୁ ଇନ୍ଫ୍ଲୁଏନ୍ସ ମିଳିବ, ବହୁତ ଭଲ ରହିବ ଆପଣଙ୍କ କ୍ୟାରିୟର ଏବଂ ଫ୍ୟୁଚର୍। ଆଉ ଜଣେ କଲର୍ ଯୋଡ଼ିଛନ୍ତି ଭୁବନେଶ୍ୱରରୁ, ତାଙ୍କ ସହିତ କଥା ହେବା। ହ୍ୟାଲୋ, ହଁ ହ୍ୟାଲୋ ସାର୍। ଆଜ୍ଞା ସାର୍, କୁହନ୍ତୁ ସାର୍, କାହା ବିଷୟରେ ଜାଣିବେ ସାର୍? ସାର୍, ମୁଁ ମୋ ନିଜ ବିଷୟରେ ଜାଣିବା ପାଇଁ ଚାହୁଁଥିଲି ସାର୍। ସାର୍ ଆପଣଙ୍କ ଜନ୍ମ ତାରିଖ କୁହନ୍ତୁ। ସାର୍, ମୋର ଜନ୍ମ ତାରିଖ 18 June 1990 ସାର୍। ଆଉ ଟାଇମ୍ଟା ହେଉଛି ସକାଳ ମର୍ଣ୍ଣିଂ 11 AM। ସାର୍ କୁହନ୍ତୁ, ଜନ୍ମ ସ୍ଥାନ କୁହନ୍ତୁ ସାର୍। ଜନ୍ମ ସ୍ଥାନ ଗଞ୍ଜାମ ଜିଲ୍ଲା ସାର୍, ଆସ୍କା। ସାର୍ ସାର୍ ଆପଣ ପ୍ରଶ୍ନ କୁହନ୍ତୁ ସାର୍। ସାର୍, ମୋର ପଲିଟିକାଲ କ୍ୟାରିୟର କ'ଣ ରହିବ, ବିଜନେସ୍ କେମିତି ରହିବ, ସେ ବିଷୟରେ କିଛି ଜାଣିବା ପାଇଁ ଚାହୁଁଥିଲି ସାର୍। ଠିକ୍ ଅଛି, ଠିକ୍ ଅଛି ସାର୍। କ'ଣ ବିଜନେସ୍ କରନ୍ତି ଆପଣ? ସାର୍, ମୁଁ ଏବେ ରିଅଲ ଏଷ୍ଟେଟ୍ ବିଜନେସ୍ରେ ଅଛି ସାର୍। ଆଚ୍ଛା ଆଚ୍ଛା, ଠିକ୍ ଅଛି ଆଜ୍ଞା। ହରସ୍କୋପ୍ ଦେଖିବା, ଆପଣଙ୍କର ଲଗ୍ନ ସିଂହ ଲଗ୍ନ, ଲଗ୍ନାଧିପତି ସୂର୍ଯ୍ୟ ଆପଣଙ୍କର 11th ହାଉସ୍ରେ ବୃହସ୍ପତି ସହିତ ଯୁକ୍ତ ହୋଇକି ଅଛି, ବହୁତ ଭଲ ଯୋଗ ସୂର୍ଯ୍ୟ ଆପଣଙ୍କର, କିନ୍ତୁ ନବାଂଶରେ ନିଚ ଅବସ୍ଥାରେ ଅଛି। ଆପଣଙ୍କୁ ଯାହା ବି ଆପଣ କରୁଛନ୍ତି ଆପଣଙ୍କ ଆତ୍ମବଳ କମିଯାଉଛି, ଟିକେ ଅସୁବିଧା ରହୁଛି। ଯାହା ବି ଡିସିସନ୍ ନେଉଛନ୍ତି ବେଳେବେଳେ ନେଗେଟିଭ୍ ହେଉଛି। ଆପଣଙ୍କ ରାଶି ମୀନ ରାଶି, ଆପଣଙ୍କ ଯେହେତୁ ରେବତୀ ନକ୍ଷତ୍ର ମୀନ ରାଶି, ଟିକେ ସେଣ୍ଟିମେଣ୍ଟ ମଧ୍ୟ ରହୁଛି, ଯାହା ବି କରୁଛନ୍ତି ଅସ୍ଥିରତା ରହୁଛି, ଏଗ୍ରେସିଭ୍ ସ୍ୱଭାବ ମଧ୍ୟ ଆପଣଙ୍କୁ ଆସୁଛି, ମାନସିକ ଅସ୍ଥିରତା ରହୁଛି, ଫ୍ରଷ୍ଟ୍ରେସନ୍ କ୍ରିଏଟ୍ ହେଉଛି। କିଛି ନା କିଛି ଜିନିଷରେ ଯଦି ଆପଣ ଟ୍ରାଏ କରୁଛନ୍ତି ବହୁତ ସମୟ ପର୍ଯ୍ୟନ୍ତ ଲିଙ୍ଗରିଂ ହେଉଛି, ଲେଟ୍ ହେଉଛି, ସେଥିପାଇଁ ଆପଣ ଫ୍ରଷ୍ଟ୍ରେସନ୍ରେ ରହୁଛନ୍ତି। ବର୍ତ୍ତମାନ ସମୟ ଆପଣଙ୍କର ସୂର୍ଯ୍ୟ ଦଶା ଚାଲିଛି, ସୂର୍ଯ୍ୟରେ ବୃହସ୍ପତିରେ ଚନ୍ଦ୍ର ଚାଲିଛି, ଯାହା କଣ୍ଟିନ୍ୟୁ ଆପଣଙ୍କୁ 2020 ଅକ୍ଟୋବର 6 ପର୍ଯ୍ୟନ୍ତ କରୁଛି। ତାପରେ ପରେ ବହୁତ ଭଲ ସମୟ ଆସିବ ଆପଣଙ୍କର, 9th ହାଉସ୍ର ଲର୍ଡ଼, 4th ହାଉସ୍ର ଲର୍ଡ଼ର ପ୍ରତ୍ୟନ୍ତର ଦଶା ଆସିବ, ବହୁତ ଭଲ ହରୋସ୍କୋପ୍ରେ ପୋଜିସନ୍ ରଖୁଛି, ବହୁତ ଭଲ ଆପଣଙ୍କ ପଲିଟିକାଲ କ୍ୟାରିୟର ଅଛି। କିନ୍ତୁ ଆପଣଙ୍କୁ ଟ୍ରାଏ କରନ୍ତୁ, ଆପଣଙ୍କ ଫିଲ୍ଡ ୱାର୍କ ପାଇଁ ବହୁତ ଭଲ ରହିବ, ଆପଣଙ୍କ ମ୍ୟାନେଜମେଣ୍ଟ ପାଇଁ ବହୁତ ଭଲ ରହିବ, ବିଜନେସ୍ ଯାହା କରୁଛନ୍ତି
ଆପଣ କମ୍ ଇନଭେଷ୍ଟରେ କରନ୍ତୁ, ଯାହା ବି ବିଜନେସ୍ କରୁଛନ୍ତି ଆପଣ ରିଏଲ ଷ୍ଟେଟ୍ରେ ଅଛନ୍ତି, ବହୁତ ଭଲ ବିଜନେସ୍ ଆପଣ କରନ୍ତୁ। ହେଲ୍ଥକୁ ଟିକେ ଜଗନ୍ତୁ, କାହିଁକିନା ହେଲ୍ଥ ଇସ୍ୟୁ ରହୁଛି ଆପଣଙ୍କୁ, ବଡିରେ କିଛି ପେନ୍ କ୍ରିଏଟ୍ ହେଉଛି ବର୍ତ୍ତମାନ ସମୟ, ଆପଣଙ୍କୁ ହେଲ୍ଥ ପାଇଁ ଟିକେ ଅସୁବିଧା ରହୁଛି। ଡିସେମ୍ବର ପରେ ପରେ ବହୁତ ଭଲ ଆସିବ, 7 December 2020 ପରେ ପରେ ବହୁତ ଭଲ ହେଲ୍ଥ ପାଇଁ ଆସିବ। ଆପଣଙ୍କ ଫ୍ୟୁଚର ବହୁତ ଭଲ ଅଛି, କ୍ୟାରିୟର ବହୁତ ଭଲ ଅଛି, ଗୋଟେ ଆପଣ ପ୍ରତିକାର କରନ୍ତୁ ଆପଣ ବିଜନେସ୍ ପାଇଁ। ଆପଣଙ୍କ କ୍ୟାରିୟର ପାଇଁ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର ଗୋଟେ ପାନ୍ନା ପିନ୍ଧନ୍ତୁ, ଯେଉଁଟାକି 5 କ୍ୟାରେଟ୍ର, ବହୁତ ଭଲ ରହିବ ଆପଣଙ୍କ ଫ୍ୟୁଚର ଏବଂ କ୍ୟାରିୟର। ଆଉ ଜଣେ କଲର୍ ଯୋଡ଼ିଛନ୍ତି ଖୋର୍ଦ୍ଧାରୁ, ତାଙ୍କ ସହିତ କଥା ହେବା। ହ୍ୟାଲୋ, ଆଜ୍ଞା ନମସ୍କାର। ଆଜ୍ଞା ନମସ୍କାର, କୁହନ୍ତୁ ସାର୍, କାହା ବିଷୟରେ ଜାଣିବେ? ମୋ ବିଷୟରେ ଜାଣିବାକୁ ଚାହୁଁଛି ସାର୍। କୁହନ୍ତୁ ଆପଣଙ୍କ ଜନ୍ମ ତାରିଖ କୁହନ୍ତୁ। 6/4/1988। ଆଜ୍ଞା, ହଁ 6/4/1988, 7:20 ଆଜ୍ଞା। ଜନ୍ମସ୍ଥାନ କୁହନ୍ତୁ। ଖୋର୍ଦ୍ଧା ସାର୍। ପ୍ରଶ୍ନ କୁହନ୍ତୁ। ପ୍ରଶ୍ନ ହେଉଛି ଚାକିରିରେ ପ୍ରମୋସନ ବିଷୟରେ କ'ଣ ଅଛି, ଆଉ ସ୍ୱାସ୍ଥ୍ୟ କେମିତି କ'ଣ କରିବ, ଭବିଷ୍ୟତ କେମିତି ଅଛି ଟିକେ ମତେ। କ'ଣ କରୁଛନ୍ତି ସାର୍ ଆପଣ? ମୁଁ ସର୍ଭିସ କରୁଛି। ଠିକ୍ ଅଛି, ଠିକ୍ ଅଛି। ସର୍ଭିସ ଯଦି ପଦୋନ୍ନତି କେବେ କ'ଣ ପ୍ରମୋସନ ଉପରେ ଅଛି, କେମିତି କ'ଣ ଭଲ ସମିତି ଅଛି, ସ୍ୱାସ୍ଥ୍ୟ କ'ଣ ଟିକେ ଭଲ ରହୁନି କେବେ କମ୍ପ୍ଲିଟ। ଠିକ୍ ଅଛି ସାର୍, ହରସ୍ୱତ ଦେଖିବେ ଆପଣଙ୍କର ଲଗ୍ନ ତୁଳା ଲଗ୍ନ ଲଗ୍ନାଧିପତି ଆପଣଙ୍କର 8th ହାଉସ୍ର ପୋଜିସନ୍ ରହୁଛି, ଟିକେ ନେଗେଟିଭ୍ ରହୁଛି, ସ୍ୱାସ୍ଥ୍ୟଗତ ପ୍ରୋବ୍ଲେମ୍ ଆପଣଙ୍କର ରହୁଛି। ଯେହେତୁ ଲଗ୍ନାଧିପତି 8th ହାଉସ୍ରେ ରହୁଛି, ଆପଣଙ୍କୁ ଟିକେ ନେଗେଟିଭ୍ ରହୁଛି। ଶୁକ୍ର କିନ୍ତୁ ଆପଣଙ୍କ ଜାତକରେ 9th ହାଉସ୍ରେ ଉଚ୍ଚ ଅଛି, ବହୁତ ଭଲ ଆପଣଙ୍କୁ ଇଣ୍ଡିଭିଜୁଆଲ ବହୁତ ଭଲ ହେଲ୍ଥ ରହିବ, ଏତେ ଅସୁବିଧା ନାହିଁ। ସମୟ ସମୟରେ କିଛି ଥଣ୍ଡା କ୍ରିଏଟ୍ ହେଉଛି, କିଛି ରୋଗ ଆପଣଙ୍କୁ ରହୁଛି, ଥଣ୍ଡା ରିଲେଟେଡ୍ ଯାହା ବି ଆପଣଙ୍କୁ କ୍ରିଏଟ୍ ହେବ। ଚନ୍ଦ୍ର ଆପଣଙ୍କ 2nd ହାଉସ୍ରେ ଅଛି, ଆପଣଙ୍କର ବିଛା ରାଶି ଅନୁରାଧା ନକ୍ଷତ୍ର ବିଛା ରାଶି ବହୁତ ଭଲ ହରସ୍କୋପ ଆପଣଙ୍କର। ବୃହସ୍ପତି ମଧ୍ୟ 7th ହାଉସ୍ରେ ଅଛି, ବହୁତ ଭଲ ଆପଣଙ୍କୁ, ବହୁତ ଭଲ ଇଣ୍ଡିଭିଜୁଆଲ ରହିବେ, ବହୁତ ପଜିଟିଭନେସ୍ ଆପଣଙ୍କ ଭିତରେ ରହୁଛି। ବର୍ତ୍ତମାନ ସମୟ ଆପଣଙ୍କର ଶୁକ୍ରରେ ଶୁକ୍ରରେ ବୁଧ ଆସିବ, 13 ଅକ୍ଟୋବର 2020 ପରେ ପରେ ବହୁତ ଭଲ ଅଛି ଜବ୍ ପାଇଁ, କ୍ୟାରିୟର ପାଇଁ। 10th ହାଉସ୍ ଦେଖିବା, ଜବ୍ର ହାଉସ୍ 10th ହାଉସ୍ର ଲର୍ଡ଼ ଆପଣଙ୍କର ଚନ୍ଦ୍ର ଆପଣଙ୍କ 2nd ହାଉସ୍ରେ ଅଛି, ବହୁତ ଭଲ ଯୋଗ। ବୃହସ୍ପତି ମଧ୍ୟ ଆପଣଙ୍କ ହରସ୍କୋପରେ 9th ହାଉସ୍ରେ ଉଚ୍ଚ ଅଛି, ବହୁତ ଭଲ କ୍ୟାରିୟର ଅଛି, ବହୁତ ଭଲ ଫ୍ୟୁଚର ଅଛି। ଗୋଟେ ପ୍ରତିକାର ଆପଣ କରନ୍ତୁ କ୍ୟାରିୟର ପାଇଁ, ହେଲ୍ଥ ପାଇଁ। ରାଇଟ୍ ହ୍ୟାଣ୍ଡର ଆପଣ ଇଣ୍ଡେକ୍ସ ଫିଙ୍ଗର୍ରେ ଗୋଟେ ୟେଲୋ ଟୋପାସ୍ ପିନ୍ଧନ୍ତୁ। 6 କ୍ୟାରେଟ୍ର ବହୁତ ଭଲ ଅଛି ଫ୍ୟୁଚର ଏବଂ କ୍ୟାରିୟର ଆପଣଙ୍କର, ବହୁତ ଭଲ ରହିବ ଆପଣଙ୍କ ଭବିଷ୍ୟତ। ଆଉ ଜଣେ କଲର୍ ଯୋଡ଼ିଛନ୍ତି ଭୁବନେଶ୍ୱର, ତାଙ୍କ ସହିତ କଥା ହେବା। ହ୍ୟାଲୋ, ହ୍ୟାଲୋ, ଆଜ୍ଞା ସାର୍ କୁହନ୍ତୁ। ସାର୍ ନମସ୍କାର। ଆପଣଙ୍କୁ କାହା ବିଷୟରେ ଜାଣିବେ? ଆଜ୍ଞା ଆଜ୍ଞା ସାର୍, ନିଜ ବିଷୟରେ ଜାଣିବାକୁ ଚାହୁଁଥିଲି ସାର୍। କୁହନ୍ତୁ ଆପଣଙ୍କ ଜନ୍ମ ତାରିଖ। ଫେବୃଆରୀ 8, 1996। ଆଜ୍ଞା ଆଜ୍ଞା, ଜନ୍ମ ସମୟ କୁହନ୍ତୁ। ରାତି 9:05। ଜନ୍ମ ସ୍ଥାନ କୁହନ୍ତୁ। ନୟାଗଡ଼, ନୂଆଗାଁ। ପ୍ରଶ୍ନ ରଖନ୍ତୁ। ଏବେ ନିଜେ ମାନେ ବିଜନେସ୍ ଷ୍ଟାର୍ଟ କରୁଛି, କ'ଣ କିଛି ସାର୍? କି ବିଜନେସ୍ କରୁଛନ୍ତି ସାର୍ ଆପଣ? କଣ୍ଟ୍ରାକ୍ଟ କରୁଛନ୍ତି। ଠିକ୍ ଅଛି, ଠିକ୍ ଅଛି। କ'ଣ ଜାଣିବେ? କେମିତି କ'ଣ ରହିବ ସେଇଟା ଟିକେ ଜାଣିବାକୁ ଚାହୁଁଥିଲେ। ଠିକ୍ ଅଛି ସାର୍, ଆପଣଙ୍କ ହରସ୍କୋପ ଦେଖିବା, ଆପଣଙ୍କର ଲଗ୍ନ କନ୍ୟା, ଲଗ୍ନ କନ୍ୟା ରାଶି, ଆପଣଙ୍କର ଲଗ୍ନର ଚନ୍ଦ୍ର ଗ୍ରହଣ ହେଉଛି, ଚନ୍ଦ୍ର ରାହୁର କଞ୍ଜକ୍ସନ୍ ହେଉଛି, ସେଥିପାଇଁ ମାନସିକ ଅସ୍ଥିରତା ବହୁତ ରହୁଛି, ଆପଣ ଫିକିଲନେସ୍ ବହୁତ ରହୁଛି। ଯାହା ବି ଆପଣ ଜବ୍, ଯାହା ବି ଆପଣ କ୍ୟାରିୟର୍ କରୁଛନ୍ତି, ଯାହା ବି ବିଜନେସ୍ କରୁଛନ୍ତି, ବହୁତ କମ୍ ସମୟ ପାଇଁ କରୁଛନ୍ତି, ଚେଞ୍ଜ କରୁଛନ୍ତି, ଚେଞ୍ଜ କରିବାର ସ୍ୱଭାବ ଆପଣଙ୍କର ରହୁଛି, କାହିଁକିନା ଚନ୍ଦ୍ର ଗ୍ରହଣ ରହୁଛି, ମାନସିକ ଅସ୍ଥିରତା ରହୁଛି, ଟିକେ ଟେନସନ୍ ଆପଣଙ୍କୁ ଆସିଯାଉଛି। ବର୍ତ୍ତମାନ ସମୟ ରାହୁରେ ଶନିରେ ବୃହସ୍ପତି ଚାଲିଛି, ଏବେ ସମୟ ଟିକେ ଭଲ ନାହିଁ ଆପଣଙ୍କୁ। ହେଲ୍ଥ ରିଲେଟେଡ୍ ଇସ୍ୟୁ ରହୁଛି, କ୍ୟାରିୟରକୁ ନେଇକି ଆପଣଙ୍କୁ ଫିନାନ୍ସିଆଲ କ୍ରାଇସିସ୍ ମଧ୍ୟ ରହୁଛି। ବର୍ତ୍ତମାନ ସମୟ ଆଗକୁ ଆସିବ, ବହୁତ ଭଲ ସମୟ 19 September 2020 ଆସିବ ଆପଣଙ୍କୁ। ରାଶିଆଧିପତି ଲଗ୍ନାଧିପତି ଆପଣଙ୍କର 10th ହାଉସ୍ର ଲର୍ଡ଼ର ସମୟ ଆସିବ, ବୁଧର ଅନ୍ତର୍ଦଶା ଚାଲୁଛି, ବୁଧ 9th ହାଉସ୍ରେ ବହୁତ ଭଲ କଣ୍ଡିସନ୍ ଅଛି, ଆପଣଙ୍କୁ ବିଜନେସ୍ ବହୁତ ଭଲ ଚାଲିବ, ବହୁତ ଭଲ ଆପଣଙ୍କ କ୍ୟାରିୟର ଯିବ। ଗୋଟେ ପ୍ରତିକାର କରନ୍ତୁ, ଆପଣଙ୍କର 10th ହାଉସ୍କୁ ଷ୍ଟ୍ରଙ୍ଗ କରନ୍ତୁ, ଜବ୍ ପାଇଁ, କ୍ୟାରିୟର ପାଇଁ, ଫ୍ୟୁଚର ପାଇଁ ବହୁତ ଭଲ ରହିବ। ଆପଣ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ ଗୋଟେ ପାନ୍ନା ପିନ୍ଧନ୍ତୁ, ଯେଉଁଟାକି 5 କ୍ୟାରେଟ୍ର ଟ୍ରାନ୍ସପାରେଣ୍ଟ କ୍ୱାଲିଟିର ପିନ୍ଧନ୍ତୁ, ବହୁତ ଭଲ ରହିବ ଫ୍ୟୁଚର ଏବଂ କ୍ୟାରିୟର। ପ୍ରତ୍ୟେକ ବୁଧବାର କଞ୍ଚା କ୍ଷୀର ଶିବଲିଙ୍ଗର ଚଢ଼ାନ୍ତୁ, 27ଟି ଦୁବ ମଧ୍ୟ ଆପଣଙ୍କ ନାଁ ଗତରେ ଚଢ଼ାନ୍ତୁ, ଫ୍ୟୁଚର ବହୁତ ଭଲ ଅଛି, ହେଲ୍ଥ ବହୁତ ଭଲ ଅଛି ଆପଣଙ୍କର। ତ ଯେମିତିକି ଆମେ ଦେଖୁଥିଲେ କ୍ୟାରିୟର ପାଇଁ ଆପଣ ସକ୍ସେସଫୁଲ କ୍ୟାରିୟର କେମିତି କରିପାରିବେ ଫରେନ୍ରେ, ସେଥିପାଇଁ ଆପଣ ଦେଖନ୍ତୁ ଆପଣଙ୍କ 12th ହାଉସ୍ କେତେ ଷ୍ଟ୍ରଙ୍ଗ ଅଛି, 9th ହାଉସ୍ କେତେ ଷ୍ଟ୍ରଙ୍ଗ ଅଛି, କାହିଁକିନା 9th ହାଉସ୍ ଯଦି ଷ୍ଟ୍ରଙ୍ଗ ଅଛି, 9th ହାଉସ୍ର ସମ୍ବନ୍ଧ ଯଦି ଆପଣଙ୍କ 12th ହାଉସ୍ର ଲର୍ଡ଼ ସହିତ ରହୁଛି, ତାହେଲେ ବହୁତ ଦିନ ପର୍ଯ୍ୟନ୍ତ ଆପଣ କ୍ୟାରିୟର ଆପଣଙ୍କୁ ଫରେନ୍ରେ କରିପାରିବେ, ଫରେନ୍ରେ ଆପଣ ସେଟେଲ୍ ହୋଇପାରିବେ, ବହୁତ ଭଲ ଯୋଗ ଆପଣଙ୍କୁ ଯଦି ରହିବ। ଯଦି ଆପଣଙ୍କର 12th ହାଉସ୍ର ଲର୍ଡ଼ 3rd ହାଉସ୍ ସହିତ କନେକ୍ସନ୍ ରହୁଛି, ବହୁତ କମ୍ ଡ୍ୟୁରେସନ୍ ପାଇଁ ଆପଣ ଯାଇପାରିବେ, ପଢ଼ିକି ଫେର୍ ଆସିପାରିବେ। ତ
ଆପଣଙ୍କୁ ଯେତେବେଳେ ଦେଖନ୍ତୁ 12th ହାଉସ୍ ବହୁତ ଷ୍ଟ୍ରଙ୍ଗ ଅଛି, 9th ହାଉସ୍ ବହୁତ ଷ୍ଟ୍ରଙ୍ଗ ଅଛି, ଲଙ୍ଗ୍ ପିରିୟଡ୍ ପାଇଁ ଆପଣ ଯାଇଥାନ୍ତି ଫରେନ୍କୁ, ଫରେନ୍ରେ ସେଟେଲ୍ ହୋଇଥାନ୍ତି। ଯଦି 12th ହାଉସ୍ ଲର୍ଡ଼ 3rd ହାଉସ୍ ସହିତ କନେକ୍ସନ୍ ରଖୁଛି, କିଛି ସମ୍ବନ୍ଧ ରଖୁଛି, ତାହେଲେ ଆପଣ ବହୁତ କମ୍ ସମୟ ପାଇଁ, ଲିମିଟେଡ୍ ସମୟ ପାଇଁ ଆପଣ ଯାଇଥାନ୍ତି ଫରେନ୍, ଆପଣଙ୍କ କ୍ୟାରିୟର୍ କରିକି ଆପଣ ଆସିଥାନ୍ତି ଆପଣଙ୍କ କର୍ମକ୍ଷେତ୍ରକୁ। ବର୍ତ୍ତମାନ ଆମେ ଦେଖିବା ଆପଣଙ୍କର 10th ହାଉସ୍ କେତେ ଷ୍ଟ୍ରଙ୍ଗ ଅଛି। 10th ହାଉସ୍ ଯଦି ଷ୍ଟ୍ରଙ୍ଗ ଅଛି, 10th ହାଉସ୍ର ଲର୍ଡ଼ ଯଦି ଆପଣଙ୍କ 12th ହାଉସ୍ରେ ମଧ୍ୟ ଅଛି ପୋଜିସନ୍ ରଖୁଛି, ସେଥିପାଇଁ ଆପଣଙ୍କୁ ଫ୍ୟୁଚର୍ରେ ଆପଣଙ୍କ କ୍ୟାରିୟର୍ ବହୁତ ଭଲ ରହିଥାଏ। ବର୍ତ୍ତମାନ ଆପଣଙ୍କର ଯାହା ବି ଆମେ ଦେଖିଲେ ଆପଣଙ୍କୁ ଫରେନ୍ ସେଟେଲମେଣ୍ଟ, ସେ ଜିନିଷ କିଛି ରାଜ୍ୟ ଥିଲେ ଆପଣଙ୍କୁ ଅଧିକା ଭଲ ହୋଇଥାଏ। ଆପଣଙ୍କୁ ବିଶେଷ କରି ଦେଖନ୍ତୁ ଆପଣଙ୍କ ହରସ୍କୋପ୍ରେ ଶନି କେତେ ଷ୍ଟ୍ରଙ୍ଗ ଅଛି। ଶନି ଯଦି ଆପଣଙ୍କ ଷ୍ଟ୍ରଙ୍ଗ ଅଛି, ଯଦି ଶନି ଆପଣଙ୍କର ପଞ୍ଚ ମହାପୁରୁଷ ଯୋଗ ଶଶକ ଯୋଗ କରୁଛି, ଆପଣଙ୍କ ଲଗ୍ନ କେନ୍ଦ୍ର ତ୍ରିକୋଣରେ ଯଦି ବହୁତ ଭଲ କଣ୍ଡିସନ୍ ଅଛି, ଉଚ୍ଚ ଅବସ୍ଥାରେ ଅଛି, ସ୍ୱଗୃହ ଅବସ୍ଥାରେ ଅଛି, ଆପଣଙ୍କୁ 12th ହାଉସ୍ର ଲର୍ଡ଼ ସହିତ କନେକ୍ସନ୍ ରଖୁଛି, ସେଥିପାଇଁ ଆପଣ ଫରେନ୍ରେ ସେଟେଲ୍ ହୋଇପାରିବେ, ଫରେନ୍ରେ ଆପଣଙ୍କୁ ଜବ୍, ଫରେନ୍ରେ ଆପଣଙ୍କୁ ବହୁତ ଭଲ ରହିବ କ୍ୟାରିୟର୍। ତ ସେଇ ଜିନିଷକୁ ଆପଣ ଯେତେବେଳେ କନଫର୍ମ ହେବେ, ଦେଖନ୍ତୁ D9 ଚାର୍ଟରେ ପୋଜିସନ୍ ଦେଖନ୍ତୁ 12th ହାଉସ୍ର, 9th ହାଉସ୍ର ଆପଣଙ୍କ ଲଗ୍ନର, ଯଦି D9 ଚାର୍ଟରେ ବହୁତ ଭଲ କଣ୍ଡିସନ୍ ରହୁଛି ତାହେଲେ ବହୁତ ଭଲ ରହିବ। ତ ବର୍ତ୍ତମାନ ଆଉ ଜଣେ କଲର୍ ଯୋଡ଼ିଛନ୍ତି ଆମ ସହିତ, ତାଙ୍କ ସହିତ କଥା ହେବା। ହ୍ୟାଲୋ, ହ୍ୟାଲୋ ସାର୍, ନମସ୍କାର ସାର୍। ନମସ୍କାର ଆଜ୍ଞା, କୁହନ୍ତୁ କାହା ବିଷୟରେ ଜାଣିବେ ଆଜ୍ଞା, କାହା ବିଷୟରେ ଜାଣିବେ ସାର୍? କହୁଥିଲି ଜବ୍ ବିଷୟରେ ଜାଣିବାର ଥିଲା ସାର୍। ସାର୍ ଆପଣଙ୍କ ବିଷୟରେ ଜାଣିବେ? ଆଜ୍ଞା। ଆପଣଙ୍କ ଜନ୍ମ ତାରିଖ କୁହନ୍ତୁ ସାର୍। 1 February 1994 ସାର୍। 1 February 1994 ସାର୍। ଆପଣଙ୍କ ଜନ୍ମ ସମୟ କୁହନ୍ତୁ। ଇଭିନିଂ 7:15 ସାର୍। ଜନ୍ମ ସ୍ଥାନ କୁହନ୍ତୁ ସାର୍। କଳାହାଣ୍ଡି ସାର୍। ପ୍ରଶ୍ନ ରଖନ୍ତୁ, ଗଭର୍ଣ୍ଣମେଣ୍ଟ ଜବ୍ ବିଷୟରେ ଜାଣିବାର ଥିଲା ସାର୍। ଠିକ୍ ଅଛି ସାର୍, ଆପଣଙ୍କ ହରସ୍କୋପ୍ ଦେଖିବା, ଆପଣଙ୍କର ଲଗ୍ନ ସିଂହ ଲଗ୍ନ, ଲଗ୍ନାଧିପତି ଆପଣଙ୍କର ସୂର୍ଯ୍ୟ, ଆପଣଙ୍କର 6th ହାଉସ୍ର ପୋଜିସନ୍ ରଖୁଛି, ମଙ୍ଗଳ ଶୁକ୍ର ସହିତ କଞ୍ଜକ୍ସନ୍ ଅଛି, ଶୁକ୍ର ଅସ୍ତ ହେଉଛି, ମଙ୍ଗଳ ଅସ୍ତ ହେଉଛି, ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପଚାରୁଛନ୍ତି। ଗଭର୍ଣ୍ଣମେଣ୍ଟ ଜବ୍ର କାରାଗ୍ରହ ଶନି ଆପଣଙ୍କ ହରସ୍କୋପ୍ର ପୋଜିସନ୍ ଦେଖିବା, 7th ହାଉସ୍ର ଲର୍ଡ଼, 6th ହାଉସ୍ର ଲର୍ଡ଼, ଶନି ଆପଣଙ୍କ ଜାତକରେ ଏତେ ଭଲ କଣ୍ଡିସନ୍ ନାହିଁ। ଶନି ଆପଣଙ୍କ ନବାଂଶରେ ବିଛା ରାଶିରେ ପୋଜିସନ୍ ରଖୁଛି, ଟିକେ ନେଗେଟିଭ୍ ରହୁଛି ଆପଣଙ୍କ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ। ଯାହା ବି ଆପଣ ଗଭର୍ଣ୍ଣମେଣ୍ଟ ଜବ୍ ଖୋଜୁଛନ୍ତି ଟିକେ ଲେଟ୍ ରହିବ, ଗଭର୍ଣ୍ଣମେଣ୍ଟ ଜବ୍ର ଏତେ ଯୋଗ ନାହିଁ। ଆପଣ ପ୍ରାଇଭେଟ୍ରେ କିଛି କରିପାରିବେ, ବିଜନେସ୍ ମଧ୍ୟ କରିପାରିବେ, କାହିଁକି ନା ଆପଣଙ୍କର କନ୍ୟା ରାଶି ଚିତ୍ରା ନକ୍ଷତ୍ର କନ୍ୟା ରାଶି, 2nd ହାଉସ୍ର ଲର୍ଡ଼ ବୁଧ ବହୁତ ଷ୍ଟ୍ରଙ୍ଗ ଅଛି, 7th ହାଉସ୍ର ପୋଜିସନ୍ ରଖୁଛି। ବିଜନେସ୍ କରନ୍ତୁ, ବହୁତ ଭଲ ରହିବ ଆପଣଙ୍କ କ୍ୟାରିୟର୍ ଏବଂ ଫ୍ୟୁଚର୍। ବିଜନେସ୍ ପାଇଁ, କ୍ୟାରିୟର୍ ପାଇଁ ଆପଣ ଗୋଟେ ପ୍ରତିକାର କରନ୍ତୁ, ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ ଗୋଟେ ପାନ୍ନା ପିନ୍ଧନ୍ତୁ। ବହୁତ ଭଲ ସମୟ ଆପଣଙ୍କୁ ଆସିବ 2022 ଅଗଷ୍ଟ ପରେ, 13 ଅଗଷ୍ଟ 2022 ପରେ ପରେ ବହୁତ ଭଲ ଆସିବ ଆପଣଙ୍କୁ। 2021 ସେପ୍ଟେମ୍ବର ପରେ ପରେ କିନ୍ତୁ ବହୁତ ଭଲ ସମୟ ଆସୁଛି, 2022 ପରେ ପରେ ଆପଣଙ୍କୁ ଫ୍ୟୁଚର୍ କ୍ୟାରିୟର୍ ବହୁତ ଭଲ ଗ୍ରୋଥ୍ କରିବ। ତ ଯେମିତିକି ଆମେ ଦେଖୁଥିଲେ ଆପଣଙ୍କ କ୍ୟାରିୟର୍କୁ ନେଇକି ଆଲୋଚନା କଲେ, ଆପଣଙ୍କର ଫରେନ୍ରେ ଆପଣଙ୍କୁ କେମିତି ସେଟେଲ୍ ହେବେ, ଆପଣଙ୍କ କ୍ୟାରିୟର୍ କେମିତି ଏଷ୍ଟାବ୍ଲିଶ୍ କରିବେ, ଲଙ୍ଗଜିଭିଟି କେମିତି ରହିବ ଆପଣଙ୍କ ସେଟେଲମେଣ୍ଟ ଆପଣଙ୍କ ଫରେନ୍ରେ, ସେଥିପାଇଁ ଦେଖନ୍ତୁ 12th ହାଉସ୍ର ଲର୍ଡ଼ର ପୋଜିସନ୍ ଯେତେବେଳେ ଆପଣଙ୍କ ଲଗ୍ନାଧିପତି ସହିତ କନେକ୍ସନ୍ ରହିବ, 3rd ହାଉସ୍ 3rd ହାଉସ୍ର ଲର୍ଡ଼ ସହିତ କନେକ୍ସନ୍ ରହିବ, 9th ହାଉସ୍ 9th ହାଉସ୍ର ଲର୍ଡ଼ ସହିତ କନେକ୍ସନ୍ ରହିବ, 10th ହାଉସ୍ ଜବ୍ ହାଉସ୍ର ଲର୍ଡ଼ ସହିତ କନେକ୍ସନ୍ ରହିବ। ଏଇ ସେମ୍ ଜିନିଷ ଯଦି ଆପଣ D9 ଚାର୍ଟରେ D10 ଚାର୍ଟରେ ଦେଖିବେ, କନଫର୍ମ ହୋଇପାରିବେ ଆପଣ ଫରେନ୍ରେ ସେଟେଲ୍ ହୋଇପାରିବେ, ଫରେନ୍ରେ ଆପଣଙ୍କ ଜବ୍ କ୍ୟାରିୟର୍ ବହୁତ ଭଲ ରହିବ। ଏଇ ଜିନିଷ ଆଜି ଆମେ ଚର୍ଚ୍ଚା କଲେ, ଆସନ୍ତାକାଲି ମଧ୍ୟ ଏଇ ସେମ୍ ଜିନିଷ ଉପରେ ଆମେ ଆଗକୁ ଯିବା, ଆଗକୁ ଆଲୋଚନା କରିବା। ଆଜି ତ ସମୟ ହୋଇଯାଇଛି, ରହୁଛି, ନମସ୍କାର।